ଗତ 23/10/2022 ଦିନ 10ଟା ବେଳେ ଆମର ଧରମବନ୍ଧା ଥାନାରେ ଆମକୁ ମନୋଜ କୁମାର କେଉଁଠୁ ବୋଲି ପାରେ ଗାଁର ଲୋକ ସେ ଆସିକି ରିପୋର୍ଟ କଲେ ଯେ ତାଙ୍କର ବାପା କାନ୍ତା କେଉଁ ସେ ଜମିକି ମାଛ ମାରିବାକୁ ଯାଇଥିଲେ ଆଉ ଫେରିଲେ ନାହିଁ। କିଛି ସମୟ ପରେ ତାଙ୍କର ଭାଇ ପ୍ୟାରି କେଉଁ ସେ ଆସିକି କହିଲେ ଯେ ତାର ବାପା ବେକରେ କଟା ହେଇକିରି ମରି ପଡ଼ିଛି ରୋଡ଼ ଉପରେ। ସେଇ କନେକ୍ସନରେ ଧରମବନ୍ଧା ଥାନାରେ IAC କେସ୍ ଗୋଟେ ରେଜିଷ୍ଟ୍ରି କଲେ। 302 IPC କେସ୍ ହେଲା ପରେ SP ସାହେବ ଏବଂ ଅନ୍ୟ ଅଫିସର ମାନେ ତୁରନ୍ତ ସେ ଜାଗାକୁ ରସ୍ କରିଥିଲେ। ସାଇଣ୍ଟିଫିକ ଟିମ୍ ୟୁଟିଲାଇଜ୍ ହୋଇଥିଲା ଏବଂ ସ୍ପଟ୍ ଭିଜିଟ୍ରେ ସେ ଜାଗାରେ ମାଛ ମରା ହେବାର ସିନ୍ଟା ଥିଲା। ତାପରେ ଇନକ୍ୱେଷ୍ଟ କରିକି ବଡିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା ଦେଓସିଂ କେଉଁ ତାଙ୍କର ଗୋଟେ ବଡ଼ ଭାଇ ପରମାନନ୍ଦ କେଉଁ ସିଏ ଗତ 6 ରୁ 7 ବର୍ଷ ପୂର୍ବେ ଏକ୍ସପାୟାର କରିଯାଇଥିଲା ଆଉ ତାର ଡେଥ୍ ଉପରେ ଦେଓସିଂ କେଉଁଟଙ୍କର ସନ୍ଦେହ ଥିଲା। ପରବର୍ତ୍ତୀ ସମୟରେ ଗତ 18/10/2022 ଦିନ ଦେଓସିଂର ସ୍ତ୍ରୀ କମଳା ସିଏ ମଧ୍ୟ ଏକ୍ସପାୟାର କରିଗଲା, ଜ୍ୱର ହେଉଥିବାର ଅଭିଯୋଗ ଥିଲା। ସେଥିରେ ଏକ୍ସପାୟାର କଲା ପରେ ଏହାର ସନ୍ଦେହ ବଢ଼ିଯାଇଥିଲା ଦେଓସିଂ କେଉଁଟଙ୍କର। ଆଉ ଠିକ ଶନିବାର ଦିନ ମଧ୍ୟରାତ୍ରିରେ ଦେଓସିଂ ରାତିରେ ଶୋଇଲା ବେଳେ ନିଜେ ଅନୁଭବ କଲେ ଯେ ତାଙ୍କର ବେକକୁ କିଏ ଗୋଟେ ଚିପି ଦେଉଛି ବୋଲି, ଆଉ ତାକୁ ସେ ନିଜେ ସନ୍ଦେହ କଲେ ଯେ ତାକୁ କାନ୍ତା କେଉଁ ଗୁଣିଗାରେଡ଼ି କରିକିରି ଏସବୁ ତାର ପରିବାରଟାକୁ ନଷ୍ଟ କଲାଣି ଏବଂ ତାଙ୍କୁ ମଧ୍ୟ ମାରିଦେବ। ସେଥିପାଇଁ ଶନିବାର ଦିନ ଆର୍ଲି ମର୍ଣ୍ଣିଂ 5ଟା ସମୟରେ ନିଜେ ଗୋଟେ ଛୁରୀ ଘରୁ ଧରି ସେ ପୋଲ ପାଖକୁ ଆସିଲା। ମାଛ ମାରିବା ଜାଗାରେ ସେ ବସିଥିଲା ବେଳେ ତାକୁ ପଛପଟକୁ ଧରି ପକାଇ ଛୁରୀରେ ବେକକୁ କାଟି ପକାଇଲା। କାଟି ପକାଇକିରି ଛୁରୀଟିକୁ ନେଇକି ଘରେ ଲୁଚେଇ ଦେଲେ ଆଉ ଯେତେବେଳେ ଧରା ପଡ଼ିଲେ ସେ ତାଙ୍କର ଦୋଷ ସ୍ୱୀକାର କରି ଉକ୍ତ ଛୁରୀକୁ ମଧ୍ୟ ସୁଇଚ୍ କରିବା ପାଇଁ ଦେଇଛନ୍ତି। ରିକଭରି ହେଇସାରିଛି, ସେ ଗିରଫ ହେଇସାରିଛନ୍ତି, ଏବେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।